ନମସ୍କାର, ମୁଁ ମମତା, ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଜାଣିବା, ଶନିଙ୍କ କୃପଦୃଷ୍ଟି ପଡ଼ିଲେ କ'ଣ କରିବେ। ଜାଣନ୍ତୁ ସନ୍ତୁଷ୍ଟ କରିବାର ଉପାୟ। ଶନିଙ୍କ କୃପଦୃଷ୍ଟି ପଡ଼ିଲେ ବ୍ୟକ୍ତିଠାରେ ବିଭିନ୍ନ ସମସ୍ୟା ଦେଖାଯାଏ, ଦେହ ଖରାପ ଠାରୁ ଆରମ୍ଭ କରି ଆର୍ଥିକ ସମସ୍ୟା ପର୍ଯ୍ୟନ୍ତ। ଏଣୁ ଶନି ଦଶା ଏଡ଼େଇବା ପାଇଁ ଶନିଦେବଙ୍କୁ ସନ୍ତୁଷ୍ଟ କରିବାକୁ ହେବ। ସନ୍ତୁଷ୍ଟ କରିବାର ଉପାୟ ଗୁଡ଼ିକ ହେଲା, ଭୋଜନରେ କଳା ଲୁଣ ଓ ଗୋଲମରିଚ ମିଶାଇ ଖାଆନ୍ତୁ। ଶନିବାର ଦିନ ଭିଜା ହୋଇଥିବା ଚଣା ମାଙ୍କଡ଼କୁ ଖୁଆନ୍ତୁ। ମିଠା ରୁଟିରେ ତେଲ ଲଗାଇ କଳା କୁକୁରକୁ ଖାଇବାକୁ ଦିଅନ୍ତୁ। ଯଦି ଶନିଦେବଙ୍କ ଅଶୁଭ ଦଶା ଚାଲିଥାଏ, ତେବେ 2 ମାସ ପର୍ଯ୍ୟନ୍ତ ମଦ କିମ୍ବା କୌଣସି ଆଲକୋହଲ ପିଅନ୍ତୁ ନାହିଁ। ପ୍ରତିଦିନ ପୂଜା କରିବା ସମୟରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଓ ଓଁ ନମ ଶିବାୟ ଜପ କରନ୍ତୁ। ଏହା ଦ୍ୱାରା ଶନିଙ୍କ କୃପ ଦୃଷ୍ଟିରୁ ରକ୍ଷା ପାଇପାରିବେ। ଗୋଟିଏ ଲୁହା ପାତ୍ରରେ ସୋରିଷ ତେଲ ଭରି ସେଥିରେ ଏକ ତମ୍ବା କଏନ୍ ପକାଇ ଘରର ଯେକୌଣସି ଅନ୍ଧାରୁଆ ସ୍ଥାନରେ ରଖିଦିଅନ୍ତୁ। ଶନିଙ୍କ କୁପ୍ରଭାବ ଦୂର କରିବା ପାଇଁ ଶନିବାର ଦିନ କଳା ଗାଈଙ୍କ ସେବା କରନ୍ତୁ। ପ୍ରଥମେ ରୁଟି ଖାଇବାକୁ ଦିଅନ୍ତୁ, ତା ମଥାରେ ସିନ୍ଦୁର ଲଗାନ୍ତୁ, ଶିଙ୍ଘରେ ମାଳି ବାନ୍ଧନ୍ତୁ। ଏହାପରେ ଗାଈକୁ ଲଡୁ ଖୁଆଇ ପ୍ରଣାମ କରନ୍ତୁ। ପ୍ରତି ଶନିବାର ଦିନ ବର କିମ୍ବା ପିପଳି ଗଛ ମୂଳେ ସୂର୍ଯ୍ୟ ଉଦୟ ପୂର୍ବରୁ ବାଦାମ ତେଲ ଦୀପ ଜଳାଇ ଶୁଦ୍ଧ କଞ୍ଚା କ୍ଷୀର ଦେବା ସହ ଧୂପ ଅର୍ପଣ କରନ୍ତୁ। ଶନିବାର ଦିନ ନିଜ ହାତରେ 29 ହାତ ମାପର କଳା ଡୁର ନେଇ ଏହାକୁ ଗୁଡ଼ାଇ ବେକରେ ପକାନ୍ତୁ। ଯଦି ଶନି ଦଶା ପଡ଼ିଥାଏ, ତାହେଲେ ଶନିବାର ଦିନ ଅନ୍ଧାର ହେବା ପୂର୍ବରୁ ପିପଳ ଗଛ ମୂଳରେ ମିଠା ଜଳ ଅର୍ପଣ କରିବା ସହିତ ସୋରିଷ ତେଲ ଦୀପ ଲଗାଇବା ସହିତ ଅଗରବତୀ ଲଗାନ୍ତୁ। ସେଠାରେ କିଛି ସମୟ ବସି ହନୁମାନ ଓ ଭୈରବ ଓ ଶନି ଚାଳିଶା ପାଠ କରନ୍ତୁ। ଏହାପରେ ପିପଳି ଗଛକୁ ସାତ ଥର ପରିକ୍ରମା କରନ୍ତୁ। ଏହିପରି କରିବା ଦ୍ୱାରା ଶନିଙ୍କର ଶୁଭ ଦୃଷ୍ଟି ପଡ଼ିଥାଏ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।